ହାଣ୍ଡି ଶାଳରୁ ହଜିଗଲାଣି ହାଣ୍ଡି, କମିଗଲାଣି ମାଟି ପାତ୍ରର ଆଦର, କୁମ୍ଭକାରକୁ ମିଳୁନି ତାର ଉଚିତ ପ୍ରାପ୍ୟ। ଫଳରେ ଅନେକ କୁମ୍ଭକାର କୂଳ ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ଦେଉଳି ଗାଁରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି 30 ପରିବାର। ଏବେ ବି ମାଟିରେ ତିଆରି କରୁଛନ୍ତି ହାଣ୍ଡି, ମାଠିଆ, କୁଣ୍ଡ, ସରା, ପଲମ, ଦୀପ ଭଳି ସାମଗ୍ରୀ। ତେବେ ଏହାର ବିକ୍ରିରେ ଦେଖାଦେଉଛି ସମସ୍ୟା। ସେପଟେ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କୁମ୍ଭକାର। ଇଏ ହାଣ୍ଡିଜୀବିକା ହେଉଛି କୌଳିକ ବୃତ୍ତି, ପିଲାଦିନରୁ ଆମର ଇଏ ବ୍ୟବସାୟ, ତେଣୁ କୌଣସି ପ୍ରକାର ଅନ୍ୟ କୌଣସି ଧନ୍ଦା ନଥିବାରୁ ଏହାକୁ ଆମେ ବାଧ୍ୟ ହୋଇ ପିଲାଦିନୁ କରି ଆସୁଛୁ। ଭରଣପୋଷଣ ଜୀବିକା ଭରଣ ପୋଷଣ କରୁଛୁ ଆଉ। ପରିଶ୍ରମକୁ ମାନେ ମୂଲ୍ୟ ମାନେ କିଛି ମାନେ ହେତେ ଇଏ ନାହିଁ, ତେଣୁ ଇଏ କାମ ଆଜିକାଲି ତ ମାନେ ସବୁ ସବୁ ଜିନିଷ ବାହାର ପିଲାଣି ନା ଇଏରେ, ତେଣୁକରି ଆମର ଏଇ କାମ ଯଜ୍ଞ ହୋମ ନାମ ହେଉଛି ବିବାହର ବ୍ରତହର, ଏଇଥିରେ ବର୍ତ୍ତମାନ ମାନେ ଚାଲିଛି। ମାଟି ବି କିଣା ହେଉଛି, ଜାଳ ବି କିଣା, ତେଣୁ କାମ ତ କିଛି ନାହିଁ, ତେଣୁ ସେଗୁ ମାନଙ୍କୁ କରୁଛୁ ଆଉ। ପୂର୍ବରୁ ଅଧିକାଂଶ ଲୋକ ମାଟି ହାଣ୍ଡିରେ ରୋଷେଇ କରୁଥିବା ବେଳେ ଏବେ କିନ୍ତୁ ସମୟ ବଦଳି ଯାଇଛି। ମାଟି ପାତ୍ରର ସ୍ଥାନ ନେଇଛି ଧାତବ ପାତ୍ର। କେବଳ ବିବାହ, ବ୍ରତ, ପୂଜା ଓ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ପଡ଼ୁଛି ମାଟି ପାତ୍ର। ଫଳରେ କୁମ୍ଭକାର ପରିବାର କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ସେହିଭଳି ମାଟି ଓ ଜାଳେଣୀ ମଧ୍ୟ ବଡ଼ ସମସ୍ୟା ପାଲଟିଛି। ଆମର ପୂଜା ହେଲା ମାନେ ଆମର ମାଟି ଜିନିଷ ଆଗେ ଦରକାର, ମନ୍ଦିରକୁ, ବ୍ରତଘର, ବିଭାଘର ସବୁଥିରେ ହେଉଛି ମାଟି ଜିନିଷ ଆଗେ ଦରକାର। ଆଉ କିଛି ଆମେ ଏଥିରୁ ଇଏ କରିପାରୁନୁ, ଖାଲି ଯେମିତି କୁଟୁମ୍ବ ଚଳେ ବୋଲି ଆମେ ତାକୁ ଏମିତି ସଂସ୍ଥା କରିକିରି ଇଏ କରୁଛୁ। ସବୁ ଜିନିଷ ଜାଳ ଅଧିକା ପଇସା ଜାଳ ନେଉଛନ୍ତି 50 ଟଙ୍କା ଗୋଛାକୁ, ସେ ଗୋଛାକୁ 10-12 ଗୋଛା ଜଳୁଛି, ହାଣ୍ଡି 1000 ଟଙ୍କାରେ ହାଣ୍ଡି ବାହାରିବ, ସେଥିରେ 10-15 ଟଙ୍କାରେ ଡାଳ ଆସିକି 500 ଟଙ୍କାରେ ଡାଳ ଜଳୁଛି, ଆଉ କ'ଣ କରିବୁ। ତେଣୁ ଆଉ କିଛି ଆଉ କରିବାର ଉପାୟ ନାହିଁ, ଏହାକୁ ଆମେ ଯେକି ଚଳଉଛୁ ଆଉ କ'ଣ କରିବୁ। ମାଟି ପାତ୍ର ବିକ୍ରି ପାଇଁ ରାଜ୍ୟ ସରକାର ବଜାର ବ୍ୟବସ୍ଥା କରିବା ସହ ତାଲିମ ଓ ସହାୟତା ପ୍ରଦାନ କଲେ କୁମ୍ଭକାରଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରିବ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କର, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।